ହଁ ମଶା ମାଛି ସବୁ ହେବେ ରୋଗ ବ୍ୟାପିବ ଦୁଇଟା ବସ୍ତା ଉଦା ଅଲଗା ଶୁଖା ଅଲଗା ନେଇକରି ଆପଣ ଯଦି ସେଥିରେ ଦେଇପାରିବେ ବୋଲେ ସେଟା ସବୁଥିରୁ ବଢିଆ ଯଦି ସେଥିରେ ଆପଣ ନାଇଁ ରହିବା ବୋଲେ କିଛି ନାଇଁ ଆପଣଙ୍କର ଯେମିତି ଗେଟ୍ ଲଗେଇଛନ୍ କିନୁ ଡଷ୍ଟବିନ୍ ଦୁଇଟା ରଖିଦେବେ ବୋଲେ ଇ ପାଖାପାଖି ସେ ଆସିକରି ନେଇକରି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଯୋ ଏଠି ମୁହିମ ଚଲା ଯାଇଛି 21 ଡେଜ୍ର ସଫାଇ ରଖ ରୋଗକୁ ଦୂର ଭଗାଅ ତାର ନାଁଟା ଯାହା ବି ଦିଆ ହେଇଥିବ ତାର ଜିଷ୍ଟ ହେଲା ଯେ ଆମେ ଆମ ଘରକୁ ସଫା ରଖୁଛନ୍ତି କୁଡ଼ାକୁ ଆମେ ଯେତେବେଳେ କୁଡ଼ା କଲେକ୍ସନ ପାଇଁ ଗାଡ଼ି ଆସୁଛି ତାକୁ ଦେଉଛନ୍ତି ଗୁଡ଼େ ଲୋକ ଦେଉନାହାନ୍ତି ଗୁଡ଼େ ତାଙ୍କ ପଛରେ ରିଜନ୍ ଅଛି ତ ସେମାନଙ୍କ ଭିତରେ ଆୱେର୍ନେସ୍ କ୍ରିଏଟ୍ କରିବା ପାଇଁ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଯେଉଁ ମୁହିମ ଚଲାଯାଇଛି ଏଠିକି ଯେଉଁ କମିଶନର ଅଛନ୍ତି ତାଙ୍କୁ ବହୁତ ବହୁତ ସାଧୁବାଦ ଦେବା ଦରକାର ଆପଣମାନେ ଯେ ସେ ନିଜେ ସମସ୍ତଙ୍କ ଲୋକଙ୍କର ଅସୁବିଧାକୁ ଦେଖିକି ଏଇଭଳିଆ ଆୱେର୍ନେସ୍ ପ୍ରୋଗ୍ରାମ 21 ଡେର ଚ୍ୟାଲେଞ୍ଜ ନେଇଛନ୍ତି ପ୍ରତି ୱାର୍ଡ଼ରେ ନିଜେ ବୁଲୁଛନ୍ତି ସବୁ ସ୍ୱଚ୍ଛ ସାଥୀମାନଙ୍କୁ ନେଇକି ଯିଏ ବି ଏଇ ଦାୟିତ୍ୱରେ ଲୋକ ଅଛନ୍ତି ସ୍ୱଚ୍ଛ ରଖିବା ଦାୟିତ୍ୱରେ ପ୍ଲସ୍ ଜନରାଲ ଯୋଉ ସାଧାରଣ ଜନତା ଭିତରେ ପ୍ରତ୍ୟେକ ହାଉସ୍ ହୋଲ୍ଡ ପ୍ରତ୍ୟେକ ଦୋକାନ ଯାହା ବି ଯେଉଁ ଗାର୍ବେଜ୍ ଆସୁଛି ସେଇଟାକୁ ତାଙ୍କ ଘର ବାହାରେ ନ ଫିକିକେ ଯେଉଁ କୁଡ଼ା କଲେକ୍ସନ୍ କରିବା ପାଇଁ ଯେଉଁ ଗାଡ଼ି ଆସୁଛି ତାକୁ ଦିଅନ୍ତୁ ଆଉ ତାର ବ୍ୟବସ୍ଥା ଅଛି କୋଡ଼େ ଶୁଖା କୁଡ଼ା ରହିବ କୋଡ଼ ଗିଲା କୁଡ଼ା ରହିବ ତାଦ୍ୱାରା ଆମର ବିଭିନ୍ନ ଇନକମ୍ ବି ଜେନେରେସନ୍ ହେଇପାରିବ ସେଇଟା କରୁଛନ୍ତି ବି ବଟ୍ ଏଇଟାକୁ ବହୁତ ସିଷ୍ଟେମେଟିକ୍ ୱେରେ ୱାର୍ଡ଼ ୱାଇଜ୍ ଗୋଟେ ଗୋଟେ ୱାର୍ଡ଼ରେ ପ୍ରତିଦିନ କାମ ଚାଲିଛି ଏଇଟା ଆପଣମାନେ ସମ୍ବଲପୁରବାସୀମାନଙ୍କର ମୋର ଅନୁରୋଧ ଅଛି ଯେ ସମସ୍ତେ ଏଇ 21 ଡେ ଚ୍ୟାଲେଞ୍ଜରେ ବଢ଼ି ଚଢ଼ିକି ସମସ୍ତେ ଭାଗ ନିଅନ୍ତୁ ଏଇଟା ସିର୍ଫ ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ ନାହିଁ ଆମ ସମସ୍ତ ସମ୍ବଲପୁରବାସୀ ଯିଏ ବି ମ୍ୟୁନିସିପାଲ କର୍ପୋରେସନ ଅନ୍ତର୍ଗତରେ ରହୁଛନ୍ତି ସମସ୍ତଙ୍କର ଦାୟିତ୍ୱ ଏଇ ଏରିଆକୁ ସମ୍ବଲପୁରକୁ ସ୍ୱଚ୍ଛ ରଖିବା ରୋଗ ମୁକ୍ତ ରଖିବା ସୁନ୍ଦର ବନେଇବା ଆଉ ଆମ ଓଡ଼ିଶାରେ ନମ୍ବର ୱାନ୍ ମ୍ୟୁନିସିପାଲ କର୍ପୋରେସନ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ହଉ ଭାରତବର୍ଷରେ ସମ୍ବଲପୁର ସହରଟା ଆମର ସ୍ୱଚ୍ଛତାରେ ନମ୍ବର ୱାନ୍ ସହର ହଉ ଏଇଭଳିଆ ଲକ୍ଷ୍ୟ ନେଇକି ଆପଣ ସମସ୍ତଙ୍କର ସମ୍ବଲପୁରବାସୀମାନଙ୍କର ହି ସହଯୋଗରୁ ଆମେ ସେଇଟା କରିପାରିବା 21 ଦିନର ଯେନ୍ ଚ୍ୟାଲେଞ୍ଜ ଅଛେ ଆମର 21 ଦିନର ଲଜିକ୍ ହଉଛେ ଏଇଟା କି ଆମେ ସବୁ ଜାଗାରେ ହ୍ୟାବିଟ୍ଟେ ପକାଇବାର ଚେଷ୍ଟା କରୁଛୁ ତ ଆମେ ଯେନ୍ 8ଟା ୱାର୍ଡ଼କେ ନେଇକରି ଷ୍ଟାର୍ଟ କରିଛୁ ଆମର ଏବେ ଚେଷ୍ଟା ଅଛେ କି ସବୁ 100% ଟ୍ୟାଗିଂ ହେଇଯାଉ ଆମେ ଚେଷ୍ଟା କରମୁ କି କିଛି କିଛି ଜାଗାରେ ଯେନ୍ ମାନେ କାଲି ବି ଆମେ ବହୁତ ଜାଗାରେ ଯେନ୍ ଜାଗାରେ ହାଉସ୍ ଟୁ ହାଉସ୍ ଟ୍ୟାଗିଂ କରିଥିଲୁ ଡୋର୍ ଟୁ ଡୋର୍ ବୋଲିକି ସେ ଜାଗାରେ ଏବେ ଆଜି କଚଣା ନାଇଁ ପଡ଼େ ତ ଏଇଟା କି ଗୋଟେ ହ୍ୟାବିଟ୍ରେ ଏଇଟା ଗୋଟେ ଦିନର କଥା ତ ନୁହେଁ ସେ ଆମର ତ ଗୋଟେ ହ୍ୟାବିଟ୍ରେ ଯଦି ପଡ଼ିଯିବା ଆମର ନାଲିମାନଙ୍କୁ ବି କଚଡ଼ା ନାଇଁ ପଡ଼େ ପାଖେ ଆଖେ କଚଡ଼ା ନାଇଁ ପଡ଼େ ଯଦି କଚଡ଼ା ନାଇଁ ପଡ଼େ ଡ୍ରେନ୍ କ୍ଲଗ୍ ନାଇଁ ହୁଏ ଫ୍ଲଡିଂ ସିଚୁଏସନ୍ ନାଇଁ ହୁଏ ତ ଆମର ଆଶା ଅଛି କି ଏଇ ଭିତରେ ଯେତିକି ବି ଆମର ହାଉସ୍ ହୋଲ୍ଡ ଅଛନ୍ ଦୋକାନବାଲି ଅଛନ୍ ସବୁ ଟ୍ୟାଗିଂ 100% କମ୍ପ୍ଲିଟ୍ କରମୁ ଗୋଟେ ହ୍ୟାବିଟ୍ଟେ ଫର୍ମ କରମୁ ଯେନ୍ ଜାଗାରେ କିଛି ଲୋକ ଏନ୍ତା ବି ଥିବେ ଯେନ୍ତା ଆମର ବହୁତ ଲୋକ କମ୍ପ୍ଲେନ୍ ଅଛି ସାର୍ ଆପଣ ଏଇଟା କଲେ ନାଇଁ ହୁଏ ଆମକୁ ବହୁତ ଜାଗାରେ ଆପଣଙ୍କୁ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନେବାର ପଡ଼ବା ଆମେ ବୁଝେଇ ଦେଖମା ଯଦି ନାଇଁ ହେଲା ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର ଲାଗି ପଛଘୁଞ୍ଚା ନାଇଁ ଦେଉ ଏବେ ଆମେ ସେଥିର୍ ଲାଗି ଗୋଟେ ନୂଆ ଡିଜିଟାଲ ସଲ୍ୟୁସନ୍ ବି ଆଣବାର ଲାଗି ଯାଉଛୁ ଜଲ୍ଦି ହିଁ ତା ପୂର୍ବରୁ ଆମେ ଯେତେ ସ୍ୱଚ୍ଛସାଥୀ ଏତିକି ଅଛନ୍ ତାପରେ ୱାର୍ଡ଼ କମିଟି ମାନଙ୍କୁ ବି ଏବେ ଧୀରେ ଧୀରେ ଆକ୍ଟିଭେଟ୍ କରାହଉଛି ଏଇ ମାଧ୍ୟମରେ ତ ଆମେ ଗୋଟେ ନଜର ରଖବାର ଲାଗି କିଛି ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ରହିବେ ଆଟଲିଷ୍ଟ କି ଇ ଜାଗାରେ ଇଏ ସଫା କରବାର କଥା ଇଏ ସଫା କରୁଛେ ଇଏ ଆସୁଛେ ଇଏ ନାଇଁ ଆସବାର ପଲେ ଯାଉଛେ ନାଇଁ ସେଟା ହିଁ ମୁଁ କହିଲି ନା କି ଦେଖୁନ ଏଇଟା ହଉଛି ସୁପରଭିଜନ୍ କାମ ଆଟେଣ୍ଡାନ୍ସ ଆମେ ତ ଗୋଟେ ଜାଗାରେ ବସିକରି ନେବାଟା ଆଟେଣ୍ଡାନ୍ସ ବହୁତ ସହଜ ଏଇ ସୁପରଭିଜନ୍ ଲାଗି ହିଁ 21 ଦିନଟା ବହୁତ କାମ କରବା ସ୍ୱଚ୍ଛସାଥୀମାନେ ଜାଣିପାରିବେ କେନ୍ ଜାଗାରେ କାମ କରୁଛନ୍ କେନ୍ ଜାଗାରେ କାମ ନାଇଁ କରବା କେନ୍ ଜାଗାରେ କିଏ ସୁପର ଆସୁଛନ୍ କେନ୍ ଜାଗାରେ ନାଇଁ ଆସବା ଯେନ୍ମାନେ ଆକ୍ଚୁଆଲି ଏବେ ବି ସେଥିର୍ଲାଗି ଆମେ ଦେଖୁଛୁ ଯେନ୍ ଜାଗାରେ ବିଲକୁଲ ବି ଅମାନିଆ ଅଛନ୍ ଚାହେ ସେଟା ଆମର ଲୋକ ହଉ ଚାହେ ଆମ ନିଜ ଷ୍ଟାଫ୍ ହଉ ଯେନ୍ମାନେ ଅମାନିଆ ଅଛନ୍ ତାଙ୍କର ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେମୁ
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।